ଆଜି ଓଡ଼ିଶାର ବୀରପୁତ୍ର ତଥା ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର 2 ନମ୍ବର ଜୋନ୍ର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ 1916 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ଓଡ଼ିଶାର କଟକ ଜିଲ୍ଲାର ତୁଳସୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମାତାଙ୍କ ନାମ ଆଶା ଦିଦି ଥିଲେ। ବିଜୁ ପଟ୍ଟନାୟକଙ୍କର ପିଲାଦିନର ନାମ ବିଜୟାନନ୍ଦ ପଟ୍ଟନାୟକ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାମ ବିଜୟାନନ୍ଦରୁ ବିଜୁ ପଟ୍ଟନାୟକ ବୋଲି ଜଣାଗଲା। ସେ 1997 ମସିହା ଏପ୍ରିଲ 7 ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସେହି ଅବିସ୍ମରଣୀୟ ଦିନକୁ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଲୋକଙ୍କର କଲ୍ୟାଣ ଉନ୍ନତି ପାଇଁ ବିଜୁବାବୁ ଆଙ୍କିଥିଲେ ବିକାଶର ବିସ୍ତୃତ ନକ୍ସା। ତାଙ୍କର ପ୍ରତିଟି କାମ ଥିଲା ଓଡ଼ିଶା ଜାତିର ସ୍ୱାଭିମାନ ଓ ଗୌରବ ପାଇଁ। ତେଣୁ ଏହି ଜୟନ୍ତୀ ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା, ଉପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ ଏବଂ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ବିଜୁବାବୁଙ୍କର ଜୀବନୀ ଓ ଆଦର୍ଶ ବିଷୟରେ ନିଜ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉପଦାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।